ସେତେବେଳେ ଯେଉଁ ଫୁଲ ଆଣିଛି ଫୁଲବାଣୀ ନାଟକରେ ମୋର ଯେଉଁ ଡମ୍ବରୁ ଚରିତ୍ର ଥିଲା ଏକ ଆଦିବାସୀ ଚରିତ୍ର ସେ ସହରକୁ ଆସିକରି ଯେଉଁ ଝିଅଟିକି ସେ ବାହା ହେବ ବୋଲିକି ନିଜେ ମନେ ମନେ ଚିନ୍ତା କରିଥିଲା ସେ ଝିଅ କିନ୍ତୁ ତାକୁ ମନେ ମନେ ଭାଇ ବୋଲି ଭାବୁଥିଲା। ଯେତେବେଳେ ସେ ଜାଣିଲା ଯେ ମୁଁ ଯେଉଁ ଫୁଲକୁ ବାହା ହେବା ପାଇଁ ଚାହୁଁଛି ସେ ଫୁଲ ମୋତେ ଭାଇ କରିଦେଇଛି ସେତେବେଳେ ସେ ଚରିତ୍ର ବଦଳି ଯାଇଥିଲା। ସିଏ ଗୋଟେ ସହରୀ ବାବୁକୁ ଭଲ ପାଉଥିଲା ସେ ସହରୀ ବାବୁଟି ତାକୁ ସହରୀ ବାବୁ ମଧ୍ୟ ତାକୁ ଭଲ ପାଉଥିଲା ପରିସ୍ଥିତି ଚକ୍ରରେ ପଡ଼ି ସହରୀ ବାବୁ ଜଣକ ସହରକୁ ଚାଲି ଆସିଥିଲା। ସେ ସେତେବେଳକୁ ସେ ଛୁଆ ପିଲା କରିବା ପାଇଁ ତାଙ୍କର ସେତେବେଳେ ଭଲ ପାଇବା ଭିତରେ ଏତେ ଜୋରେ ବଢ଼ି ଯାଇଥିଲା ଯେ କି ସେ ତା'ର ଫୁଲ ତା'ର ପାଦ ଖସାଇ ଦେଇଥିଲା। ଫୁଲକୁ ସେଲ୍ଟର ଦେବା ପାଇଁ ଯେହେତୁ ସେ ଆଦିବାସୀ ଲୋକ ତାଙ୍କୁ କେହି ସହରରେ ଜାଣନ୍ତିନି ସେତେବେଳେ ଏଇ ଡମ୍ବୁରୀ ହିଁ ପ୍ରଥମେ ଯାହାକୁ ଭଲ ପାଇବାଠୁ ଆରମ୍ଭ କରିଥିଲା ବାହା ହେବା ପାଇଁ ଥିଲା ମନ ଥିଲା ଯେତେବେଳେ ସେ ଭାଇ କରିନେଇଥିଲା ସେ ହିଁ ତାକୁ ସହର ଭିତରକୁ ନେଇକରି ଆସିଥିଲା। ସେତେବେଳେ ସେ ନାଟକ ମୁଁ ଶାଗୁଣା ବସିଛି ଡେଣା ମିଲେଇ ନାଟକ କରିଛି ସତ ସେଥିରେ ବହୁତ ଚର୍ଚ୍ଚା ପରିସର ଭିତରକୁ ଯାଇଛି ସତ କିନ୍ତୁ ଫୁଲ ଆଣିଛି ଫୁଲବାଣୀ ବାସ୍ତବରେ ସିଏ ବି ଏକ ଅଦ୍ଭୁତ ନାଟକ ଥିଲା ବହୁତ ଯେ ସମ୍ମାନ ଦେଇଛି ବହୁତ ସମ୍ମାନ ଦେଇଛି। ପୂଜା କରନ୍ତି